ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 48 ଘଣ୍ଟା ଗସ୍ତରେ କାଲି ଆଇଜି ସୁପର ସ୍ପେଶାଲିଟି ହସ୍ପିଟାଲର କରି ଉଦ୍ଘାଟନ 22ରେ ଶ୍ରୀମନ୍ଦିର ଓ କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବାନ୍ଧ ମହଙ୍ଗା ମର୍ଡର ଘଟଣାରେ କେବେ ଆକ୍ସନ ମନ୍ତ୍ରୀଙ୍କୁ ଗିରଫ ବଦଳରେ ସୁରକ୍ଷା ନେବା ପାଇଁ ବିଧାନସଭା ବିଜେପିର ହଲ୍ଲାବୋଲ ଚାରିଦିନ ହେଲା ଦଳ ଆରମ୍ଭ କରିଥିଲା ପଦଯାତ୍ରା ଖଡ଼ଗପୁରରୁ ମୋଦିଙ୍କ ରଣହୁଙ୍କାର କହିଲେ ଏଥର ଦିଦିଙ୍କ ଖେଳ ଶେଷ 10 ବର୍ଷ ହେଲା କୁଶାସନ ଦୁର୍ନୀତିର ସରକାର ଚଳାଇଛନ୍ତି ମମତା ବେଙ୍ଗଲରେ ବିଜେପି ଆଣିବ ଅସଲ ପରିବର୍ତ୍ତନ ଜମି ହରାଙ୍କ ପାଇଁ ଜଳିଲା ନିଆଁ ରଣକ୍ଷେତ୍ର ପାଲଟିଲା କୋରାପୁଟ ଅଁଳାପଡ଼ି ଛକ ଧାରଣାରୁ ହଟାଇବାକୁ ଏକ୍ସପାଇରି ଲୁହବୁହା ଗ୍ୟାସ୍ ପ୍ରୟୋଗ ମହିଳାଙ୍କୁ ପୁରୁଷ ପୁଲିସର ଦୁର୍ବ୍ୟବହାର ଅଭିଯୋଗ କେବେ ଫେରିବ ଜଗା ଜମି ବର୍ଷେ 4 ମାସ ବିତିଗଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର ଏବେ ବି 25 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ତେଜୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଦରକାର ଆବାସ କେଳେଙ୍କାରୀ ପ୍ରସଙ୍ଗ ଉଠାଇ ଓଡ଼ିଶା ନିର୍ମାଣ କନକ୍ଲେଭରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ ନବୀନ ଓ ମମତାଙ୍କ ରାଜନୈତିକ ସ୍ୱଭାବ କଥା କହି କଲେ କଟାକ୍ଷ 5Tରେ ହରାଇଥିଲେ ତଦନ୍ତ ପରେ ଚାକିରି ଫେରିପାଇଲେ ସୁନ୍ଦରଗଡ଼ର ଶିକ୍ଷୟିତ୍ରୀ ତପସ୍ୱରୀ ପଣ୍ଡା ଦୃଷ୍ଟିଶକ୍ତି ହରାଇବାରୁ ବାଧ୍ୟତାମୂଳକ ଅବସର ଦେଇଥିଲେ ସରକାର କଟକରେ କରୋନା ଭୟ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା 3 ଦିନରେ 40ରୁ ଅଧିକ ପଜିଟିଭ ଘରୋଇ ସ୍କୁଲରୁ 17 ସଂକ୍ରମିତ ଚିହ୍ନଟ ସଂକ୍ରମଣ ପାଇଁ ଏନ୍ଫୋର୍ସମେଣ୍ଟ ଟିମ୍ ବଢ଼ାଇବ କମିଶନରେଟ୍ ପୋଲିସ ଦୋଳ ହୋଲି ପାଇଁ ଗାଇଡ୍ଲାଇନ୍ ରାଜଧାନୀରେ ସର୍ବସାଧାରଣରେ ହୋଲି ମନା ଦୋଳ ମେଳନରେ ସର୍ବାଧିକ 6 ଜଣଙ୍କ ଅନୁମତି ଗୋଟିଏ ପର୍ଯ୍ୟାୟରେ ଯାଇପାରିବ 10ଟି ବିମାନ ଏବଂ ଆଜି ବିଶ୍ୱ ପଖାଳ ଦିବସ ଓଡ଼ିଆଙ୍କ ଗର୍ବ ଓ ଗୌରବର ପ୍ରତୀକ ପଖାଳ ଘରେ ଘରେ ଜମିଲା ପଖାଳ ସହ ବିଭିନ୍ନ ବ୍ୟଞ୍ଜନର ଆସର ଖରାଦିନେ ପଖାଳ ପାଣିର ମଜା ଉଠାଇଲେ ସଭିଏଁ